ପିଲାଙ୍କୁ ସୁଷମ ଖାଦ୍ୟ ନାଁରେ ଉପହାସ, 7.40 ଟଙ୍କାରେ ଜଳଖିଆ ଓ ମଧ୍ୟାହ୍ନ ଭୋଜନ, କେମିତି ହେବ ପିଲାଙ୍କ ପୁଷ୍ଟି ସାଧନ? ରାଜ୍ୟରେ କ'ଣ ଏମିତି ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର? ଯେଉଁଠି ଶିଶୁର ବିକାଶ ହେଉଛି, ଯେଉଁଟାକୁ ଆମେ କହୁଛୁ ଅଙ୍ଗନବାଡ଼ିକୁ କହୁଛୁ ଶିଶୁର ଭବିଷ୍ୟତ ଗଢ଼ିବାର କାରଖାନା, ଶିଶୁମାନଙ୍କର ଭବିଷ୍ୟତ ଗଠନର ଇଏ ହେଉଛି କାରଖାନା, ଇଏ ହେଉଛି ମୂଳଦୁଆ, ଏଇଠୁ ପଡ଼ୁଛି। କିନ୍ତୁ ପୁଷ୍ଟିକର ଖାଦ୍ୟ ନାଁରେ ସରକାର ଦେଉଛନ୍ତି ମିଲ୍ ବାବଦକୁ 6.20 ଟଙ୍କା, ଆଉ ଜଳଖିଆ ବାବଦକୁ 20.20 ଟଙ୍କା, ଆଉ ସେଥିରେ ଛୁଆଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ତିଆରି କରି ତାଙ୍କୁ ବଣ୍ଟନ କରାଯାଉ ବୋଲି କହୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ ବିଲ୍ ହେଉଛି, ସରକାର 5.80 ଟଙ୍କା ଗୋଟେ ଅଣ୍ଡାକୁ ଦେଉଛନ୍ତି ଆଜ୍ଞା, କିନ୍ତୁ ମାର୍କେଟରେ ଅଣ୍ଡାର ଦାମ ହେଲା 8 ଟଙ୍କା। ଆପଣ ଯେଉଁ ଦୋକାନକୁ ଯାଆନ୍ତୁ, ଯେତେବେଳେ ଗୋଟିଏ ଅଣ୍ଡାର ବଜାର ଦର 7-8 ଟଙ୍କା, ଲେମ୍ବୁ ଗୋଟାଏ 6 ଟଙ୍କା, ସେହି ସମୟରେ 7.40 ଟଙ୍କାରେ ଦିଆଯିବ ଜଳଖିଆ ଓ ମଧ୍ୟାହ୍ନ ଭୋଜନ। ଇଏ ଆମ ସରକାରଙ୍କ ହିସାବ। ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପିଲାଙ୍କୁ ଉତ୍ତମ ପୁଷ୍ଟିକର ଖାଦ୍ୟ ଦିଆଯାଉଥିବା ପ୍ରଚାର କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ସରକାରଙ୍କ ହିସାବ ଆଶ୍ଚର୍ଯ୍ୟ କରିବା ଭଳି। ଗୋଟିଏ ପିଲା ପାଇଁ ଦିନକୁ 7.40 ଟଙ୍କା ଦିଆଯାଉଛି, ସେଥିରୁ ଜଳଖିଆ ବାବଦକୁ 1.20 ଟଙ୍କା, ବାକି ରହିଲା 6.20 ଟଙ୍କା। ଏଥିରେ ପିଲାଙ୍କୁ ଦିଆଯିବ ଭାତ ସାଙ୍ଗକୁ ଅଣ୍ଡା ତରକାରୀ ଆଉ ଲେମ୍ବୁ। ପିଲାମାନଙ୍କୁ ଏବେ ତ ମାନେ 5 ଦିନ ପୁରା ଅଣ୍ଡା ଦିଆଯାଉଥିଲା, ଗୋଟେ ସୋମବାର ଖାଲି ଡାଲି ଡାଲମା ଭାତ ଯେନ୍ଟା, ଆଉ ପନିପରିବା ତରକାରୀ କରିକରି ଅଣ୍ଡା ତାର ସାଙ୍ଗେ ଦିଆଯାଉଥିଲା। କିନ୍ତୁ ଏବେ ମାନେ ଯେହେତୁ ଅଣ୍ଡାର ଦାମ ଟିକେ ବଢ଼ିଯାଇଛେ, ଆମେ ଟିକେ ଗଭର୍ଣ୍ଣମେଣ୍ଟକୁ ତାଙ୍କ ବିଷୟରେ ଜଣେଇଥିଲୁ, କିନ୍ତୁ ଅଣ୍ଡାଟା ଦିଆ ହେଉଛେ ସବୁଦିନ, ଖାଲି ସୋମବାର ଦିନଟା ଖାଲି ଡାଲମା 7.70 ଟଙ୍କା। ଶୁଣିଲେ ତ ଅଙ୍ଗନବାଡ଼ି ଦିଦିଙ୍କ କଥା, ଏମାନେ ସକାଳୁ ଉଠି ପିଲାଙ୍କ ଅନୁପସ୍ଥିତି ନେଇ ପ୍ରାର୍ଥନା କରନ୍ତି, କାରଣ 10 ଜଣଙ୍କ ଜାଗାରେ 5 ଜଣ ଆସିଲେ ଯାଇ ହିସାବ କିତାବ ଠିକ୍ ବସିବ। 10 ଜଣଙ୍କ ପଇସା ମିଶାଇଦେଲେ କଷ୍ଟେ ମଷ୍ଟେ 5 ଜଣଙ୍କ ପାଇଁ ବ୍ୟବସ୍ଥା ହୋଇପାରିବ। କରୁଛନ୍ତି ତ ସେଇଟା ସାର୍, କାଁ କରି ସବୁଦିନ ତ ଛୁଆମାନେ ସବୁ ପୁରା ଟୋଟାଲ ନାଇଁ ଆସିବାର ନା, କେବେ ମାନେ 10ଟା ଯଦି ଗୋଟେ ସେଣ୍ଟର ଅଛନ୍, ମାନେ କେବେ 5 ଜଣ ଆସନ୍, କେତେବେଳେ 6 ଜଣ 7 ଜଣ ଆସୁଛନ୍, ଯେନ୍ଟା ସେଇଟା ଆମେ ତ ସେହି ହିସାବରେ ଦିଆ ହେଉଛେ। ଦେଖିଲେ ଖାଦ୍ୟର ସ୍ଥିତି, ଏବେ ଦେଖନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରରେ ଭିତ୍ତିଭୂମି। ଇଏ ବରଗଡ଼ ୱାର୍ଡ ନମ୍ବର 16 ଏକ ଅଙ୍ଗନବାଡ଼ି କେନ୍ଦ୍ର। ସରକାରୀ ଘର ନାହିଁ, କ୍ଲବ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ କ୍ଲବ ଘରେ ଏକ ବାହାଘର ଭୋଜି ରନ୍ଧା ହେଉଥିବାରୁ ପାଠପଢ଼ା ବନ୍ଦ, ଅଙ୍ଗନବାଡ଼ି ଛୁଟି। ଇଏ ତ ଭାତ ହାଣ୍ଡିରୁ ଗୋଟିଏ। ସରକାରୀ ରେକର୍ଡ ଅନୁସାରେ ବରଗଡ଼ ଜିଲ୍ଲାରେ 2919 ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ 961 କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। 1278 କେନ୍ଦ୍ରରେ ଶୌଚାଳୟ ନାହିଁ, 1012 କେନ୍ଦ୍ରରେ ରୋଷେଇ ଘର ନାହିଁ, 2336 କେନ୍ଦ୍ରରେ ପାଚେରୀ ହିଁ ନାହିଁ। ସବୁଠୁ ବିଡ଼ମ୍ବନାର କଥା, 1558 କେନ୍ଦ୍ରକୁ ବିଦ୍ୟୁତ ସଂଯୋଗ ନାହିଁ। ବରଗଡ଼ର ୱାର୍ଡ ନମ୍ବର 16 10 ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ କେବଳ 3 କେନ୍ଦ୍ରର ନିଜସ୍ୱ ଘର ଅଛି। ସେହିପରି ୱାର୍ଡ ନମ୍ବର 10 7 କେନ୍ଦ୍ର ଥିବାବେଳେ ସେଠି ବି ମାତ୍ର 3 କେନ୍ଦ୍ରର ଅଛି ନିଜସ୍ୱ ଘର। ଆମର ଅଙ୍ଗନବାଡ଼ି ସେଣ୍ଟର ମାନକେ ପାଣିଆ ଜଳର ବ୍ୟବସ୍ଥା ନ ହୋଇପାରବାର ତଲି, ଇଟା ଖରା ମାସ ପଲେଇ ଆସିଲାନ, କେନ୍ ଜାଗାରେ ବୋରିଂ ନାଇଁନ, ତ କେନ ମଟର ଫିଟିଂ ନାଇଁନ, କେନ ଇଲେକ୍ଟ୍ରିର କନେକ୍ସନ୍ ନହିଁ ହେବାର ତାଲି। ସେଥିର୍ଲାଗି ଛୁଆମାନେ ଯେତେବେଳେ ସ୍କୁଲ୍କେ ଯାଉଛନ୍, ପଢ଼ି ପଢ଼ବାର୍ ଲାଗି ଅସୁବିଧା ହେଉଛେ, ସେନ ଲାଇନ୍ ନାଇଁନ, ପଙ୍ଖା ନାଇଁନ, ପାଣିର ସୁବିଧା ନାଇଁନ, ଏନ୍ତା ବି ଜାଗା ଅଛେ ଯେ ଛୁଆମାନେ ବସ୍ବାର୍ ଲାଗି ବି ତାମାନେ ଗାଈ ଗୁହାଲ ଭଳିଆ ଅଙ୍ଗନବାଡ଼ି ସେଣ୍ଟର୍ମାନେ ଅଛେ, ଇହାଦେ ତ ସେଟା ପଡ଼ି ରହିଛେ। ସେଟା ସରକାର ବିଭିନ୍ନ ଯୋଜନା କରୁଛନ୍, ସେ ଯୋଜନା ନି କରିକିରି ଆଗରୁ ଯେନ୍ ଅଙ୍ଗନବାଡ଼ି ସେଣ୍ଟର ମାନେ ଅଛେ ଇଟାକେ ସୁଧାର କଲେ। ପଦ୍ମପୁରରୁ ଧୀରେନ୍ଦ୍ର ମହାନ୍ତି, ଭଟ୍ଲିରୁ ଜଗବନ୍ଧୁ ସାହୁ, ବରଗଡ଼ରୁ କ୍ୟାମେରା ପର୍ସନ୍ ତରଣୀ ପଟେଲ ଓ ଯଶବନ୍ତଙ୍କ ସହ ବଳରାମ ଦୀପ ଲିପନ ହତାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।